ବାଲେଶ୍ୱର ସହରରେ କଂଗ୍ରେସର ବାଜିଲା ନିର୍ବାଚନୀ ବିଜୟ। ନୂତନ ବାଲେଶ୍ୱର ଗଢ଼ିବାକୁ ଆହ୍ୱାନ ଦେଲେ ନବଜ୍ୟୋତି ପଟ୍ଟନାୟକ। ଚଳିତ ସାଧାରଣ ନିର୍ବାଚନ ପାଇଁ ବାଲେଶ୍ୱର ସହରରେ କଂଗ୍ରେସ ଦଳ ପକ୍ଷରୁ ନିର୍ବାଚନୀ ପ୍ରଚାର ଆରମ୍ଭ ହୋଇଛି। କଂଗ୍ରେସ ଦଳରୁ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ହେଉଥିବା ନବଜ୍ୟୋତି ପଟ୍ଟନାୟକ କଂଗ୍ରେସ ଭବନ ପରିସରରେ ଆୟୋଜିତ ଏକ ଦଳୀୟ କର୍ମୀ ସମାବେଶରେ ନିର୍ବାଚନୀ ବିଗୁଲ ବଜାଇଛନ୍ତି। ଏହି ଅବସରରେ ସେ ନୂତନ ବାଲେଶ୍ୱର ଗଢ଼ିବାକୁ ଯୁବ ସମାଜ ଏବଂ ଦଳୀୟ କର୍ମୀମାନଙ୍କୁ ଆହ୍ୱାନ ଦେଇଛନ୍ତି। ବାଲେଶ୍ୱର ସହରରେ ଶ୍ରୀ ପଟ୍ଟନାୟକ ପହଞ୍ଚିବା ପରେ ଦଳୀୟ ନେତା ଏବଂ କର୍ମୀମାନେ ତାଙ୍କୁ ପାଛୋଟି ନେଇ ଏକ ବିଶାଳ ଶୋଭାଯାତ୍ରାରେ କଂଗ୍ରେସ ଭବନଠାରେ ପହଞ୍ଚିଥିଲେ। ପରେ ସେଠାରେ ଆୟୋଜିତ ସମାବେଶରେ ଯୋଗଦେଇ ଶ୍ରୀ ପଟ୍ଟନାୟକ ଚଳିତ ନିର୍ବାଚନରେ ସଫଳତାର ମନ୍ତ୍ର ଭଙ୍ଗିଥିଲେ। କଂଗ୍ରେସ ଦେଶର ସର୍ବପୁରାତନ ଦଳ ହୋଇଥିବା ବେଳେ ସ୍ୱାଧୀନତା ସଂଗ୍ରାମରେ ଏହାର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ଏହା ସହିତ ଆଧୁନିକ ରାଷ୍ଟ୍ର ନିର୍ମାଣରେ କଂଗ୍ରେସ ଦଳ ହିଁ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଦେଶର ବିକାଶଧାରା ଜାରି ରଖିବାକୁ ଚଳିତ ନିର୍ବାଚନରେ କଂଗ୍ରେସ ଦଳ ବିଜୟୀ ହେବା ଏକାନ୍ତ ଆବଶ୍ୟକ ବୋଲି ଶ୍ରୀ ପଟ୍ଟନାୟକ କହିଥିଲେ। ଏହି ବିଜୟ ପାଇଁ କଂଗ୍ରେସ ଦଳର ମେରୁଦଣ୍ଡ ଭାବେ ସମସ୍ତ କର୍ମୀ ଏକ ମନ ଏକ ପ୍ରାଣ ନେଇ ବିଜୟର ଲକ୍ଷ୍ୟ ହାସଲ ପାଇଁ ଉଦ୍ୟମ କରିବାକୁ ଶ୍ରୀ ପଟ୍ଟନାୟକ ଆହ୍ୱାନ ଦେଇଥିଲେ। କଂଗ୍ରେସ ଦଳର ରାଷ୍ଟ୍ରୀୟ ସଭାପତି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଘୋଷଣା ହେଉଥିବା ଇସ୍ତାହାରକୁ ପ୍ରତ୍ୟେକ ଘରେ ଘରେ ସଠିକ୍ ଭାବେ ପହଞ୍ଚାଇ ପାରିଲେ ଦଳର ବିଜୟ ଅବଶ୍ୟମ୍ଭାବୀ ବୋଲି ସେ କହିଥିଲେ। ଏହା ସହିତ ବାଲେଶ୍ୱରର ଜନସାଧାରଣଙ୍କ ପ୍ରତିଟି ସମସ୍ୟା ସମାଧାନ ନିମନ୍ତେ ଆଗାମୀ 30 ବର୍ଷର ରୋଡ୍ମ୍ୟାପ୍ ପ୍ରସ୍ତୁତି ସହ ଲଢ଼େଇ କରିବାକୁ ଯୋଜନା ରଖିଥିବା ଶ୍ରୀ ପଟ୍ଟନାୟକ କହିଥିଲେ। ତେବେ ବାଲେଶ୍ୱରରେ ଅପେକ୍ଷାକୃତ ଭଲ ସ୍ଥିତିରେ କଂଗ୍ରେସ ଦଳ ରହିଥିବା ବେଳେ ସମସ୍ତ ଅତୀତକୁ ପାସୋରି ଦେଇ ଐକ୍ୟବଦ୍ଧ ଭାବେ ଲଢ଼ିଲେ ଲୋକସଭା ଆସନ ସହିତ 7ଟି ବିଧାନସଭାରେ ମଧ୍ୟ ବିଜୟର ଲକ୍ଷ୍ୟ ହାସଲ ହୋଇପାରିବ ବୋଲି ଶ୍ରୀ ପଟ୍ଟନାୟକ ମତ ପ୍ରକାଶ କରିଥିଲେ। ଆଉ ଆପଣମାନେ ଯେଉଁ ବସିଛନ୍ତି କଂଗ୍ରେସର କର୍ମୀ ହେଲେ କଂଗ୍ରେସ ପାର୍ଟିର ମେରୁଦଣ୍ଡ। ମୁଁ ଏତିକି କହିବା ପାଇଁ ଚାହିଁବି, 29 ବର୍ଷ ପରେ କ'ଣ ହେଇଥିଲା ମୁଁ କହିପାରିବିନି, କିନ୍ତୁ ଏତେବେ କହି ଆପଣଙ୍କୁ ସଂକଳ୍ପ ଦଉଛି 29 ବର୍ଷ ଆପଣ ଏଇ ଯୋଉ 2019ରେ ଯୋଉ ନିର୍ବାଚନ ହବ ତାପରେ ଆପଣ ମତେ କହିବେ ଆଗ 29 ବର୍ଷରେ କେତେ ଭଲ କାମ ହବ ଆପଣ ଦେଖିବେ। ଆପଣ ସେଥିରେ ହତାଶ ହୁଅନ୍ତୁନି, ନିରାଶ ହୁଅନ୍ତୁନି। ଆପଣ ଦେଖୁଥିବେ ଭାରତବର୍ଷରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଯେଉଁ ନୂଆ କଂଗ୍ରେସର ପରିବର୍ତ୍ତନ ହେଉଛି, ଆଉ ଏଇଠି ନିରଞ୍ଜନ ପଟ୍ଟନାୟକଙ୍କର ନେତୃତ୍ୱରେ ଯେଉଁ କଂଗ୍ରେସର ପରିବର୍ତ୍ତନ ହେଉଛି, ସେଇ ପରିବର୍ତ୍ତନର ଆଶାକୁ ଦେଖିକି ସେଇ ପରିବର୍ତ୍ତନର ଜୋଶକୁ ଦେଖିକି ମୁଁ ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ହେଇଛି ଆପଣଙ୍କର ସେବା ପାଇଁ, ଆପଣଙ୍କର ଆଶୀର୍ବାଦ ପାଇଁ, ଆପଣଙ୍କର ସହଯୋଗ ପାଇଁ। ଯଦି ଆପଣମାନେ ଏକଜୁଟ ହେଇଯିବେ, ଯଦି ଆପଣମାନେ ଏକାଥ ହେଇଯିବେ, ଏଇଠି କଂଗ୍ରେସର ସରକାର ବନେଇବା ପାଇଁ ଆମକୁ କେହି ଅଟକେଇ ପାରିବେ ନା। କଂଗ୍ରେସର ସରକାର 72,000 6,000 ଟଙ୍କା ମାସକୁ ଗୋଟେ ଗରିବ ଘରକୁ ଡାଇରେକ୍ଟଲି ତାଙ୍କ ଆକାଉଣ୍ଟ କରେ, କି ବଡ କଥା, କିନ୍ତୁ ଏଇଟା କେହି ସାମ୍ନାକୁ ପଠେଇବା ପାଇଁ ଚାହୁଁନାହାନ୍ତି ଆମକୁ ଏଇଟାକୁ ନେଇକି। ଚାଷୀ, ମହିଳା ସୁରକ୍ଷା, ଚାକିରି ପ୍ରତି ଘରେ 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 ପାଣି, ଆଜି ଜାଣିଛନ୍ତି ଓଡ଼ିଶାରେ ଅନ୍ୟ ବହୁତ ଗୋଟେ ସମସ୍ୟା ଅଛି, ପିଇବା ପାଣି ସମସ୍ୟା ଗୋଟେ ବହୁତ ବଡ ସମସ୍ୟା, କେହି ବି ତା ବିଷୟରେ କଥାବାର୍ତ୍ତା କରୁନାହାନ୍ତି, କିନ୍ତୁ କଂଗ୍ରେସ ତାଙ୍କ ମ୍ୟାନିଫେଷ୍ଟୋରେ ଲେଖିକି ଦେବ ଘରେ ଘରେ ପାଣି ପହଞ୍ଚାଇବା ପାଇଁ। ବାଲେଶ୍ୱର ଟାଉନ କଂଗ୍ରେସ ସଭାପତି ତଥା ପୂର୍ବତନ କାଉନସିଲର ପଦ୍ମଲୋଚନ ଲେଙ୍କାଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କର୍ମୀ ସମାବେଶରେ ବର୍ଷିଆନ ନେତା ତଥା ପୂର୍ବତନ ବିଧାୟକ ଗୋପନାରାୟଣ ଦାସ, ପ୍ରଦେଶ କଂଗ୍ରେସ କମିଟି ସାଧାରଣ ସମ୍ପାଦକ ସଞ୍ଜୀବ ଗିରି, ରାଜ୍ୟ ପ୍ରବକ୍ତା ଅର୍ଚ୍ଚନା ନନ୍ଦୀ, ଯୁବନେତା ବିକ୍ରମ ପଣ୍ଡା, ମହିଳା ନେତ୍ରୀ ପ୍ରଜ୍ଞା ପାରମିତା ମହାନ୍ତି ଓ ପ୍ରତିମା ପଣ୍ଡା, ଛାତ୍ରନେତା ରଞ୍ଜନ ଦାସ, ଏନ୍ଏସ୍ୟୁଆଇ ଜିଲ୍ଲା ସଭାପତି ଜ୍ଞାନ ମହାନ୍ତି ପ୍ରମୁଖ ଯୋଗଦେଇ ସାଧାରଣ ନିର୍ବାଚନରେ ଦଳୀୟ ସ୍ଥିତି ଏବଂ ରଣନୀତି ସମ୍ପର୍କରେ ଆଲୋଚନା କରିଥିଲେ। ବିଗତ ଦିନରେ କଂଗ୍ରେସ ଦଳ ବାଲେଶ୍ୱର ଲୋକସଭା ଆସନରେ ବହୁବାର ବିଜୟ ଲାଭ କରିଥିବା ବେଳେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସୁପୁତ୍ର ଏଠାରୁ ପ୍ରାର୍ଥୀ ହେବା ଜିଲ୍ଲା ପାଇଁ ଗର୍ବ ଓ ଗୌରବର ବିଷୟ ବୋଲି ସେମାନେ କହିଥିଲେ। ବାଲେଶ୍ୱରର ବିକାଶ ପାଇଁ ଦଳର ତୃଣମୂଳ ସ୍ତରରୁ ଆରମ୍ଭ କରି ସମସ୍ତ ନେତୃବର୍ଗଙ୍କ ପ୍ରଚେଷ୍ଟାରେ ନବଜ୍ୟୋତି ପଟ୍ଟନାୟକ ନିଶ୍ଚିତ ବିଜୟ ଲାଭ କରିବେ ବୋଲି ନେତାମାନେ ମତବ୍ୟକ୍ତ କରିଥିଲେ। ମୁଁ ଇଣ୍ଡିଭିଜୁଆଲି ଯାଇକି ନିରଞ୍ଜନଙ୍କୁ ଦେଖା କରିଥିଲି ଏବଂ ମୁଁ କହିଥିଲି ଯେ ଆପଣ ଛିଡ଼ା ହୁଅନ୍ତୁ, ଭଲ ହୁଅନ୍ତା ବାଲେଶ୍ୱର, କାହିଁକି ଆପଣ ଜାଣିନାହାନ୍ତି ତାଙ୍କୁ, ତାଙ୍କର ଯେତେବେଳେ ପାଠ ପଢ଼ୁଥିଲେ
ସେ ଏଇଠି ପାଠ ପଢୁଥିଲେ, ବାଲେଶ୍ୱର ପାଠ ପଢୁଥିଲେ, ଏବଂ ତାଙ୍କର ବହୁ ବନ୍ଧୁବାନ୍ଧବ ଅଛନ୍ତି ବାଲେଶ୍ୱରରେ। ସେ ଆଜି ସୁଖର ବିଷୟ ଯେ ସେତେବେଳେ ସେ ମନା କରିଥିଲେ, ତାପରେ ଜାଣିଲେ ଯେ କଂଗ୍ରେସ କର୍ମୀମାନେ କିଭଳି ଭାବରେ ଖୁସି ହେଇକି କ୍ୟାଣ୍ଡିଡେଟକୁ ଜିତାନ୍ତି। ଆମେ ସମସ୍ତେ ଗୁଣ୍ଡୁଚି ମିଶା ହେଇ ବାଲି ଝାଡ଼ିଦେବା ଏବଂ କଂଗ୍ରେସର ଯୋଉ ସେତୁ ବନ୍ଧ ବାଲେଶ୍ୱର ସୃଷ୍ଟି ହବ ସରିବ ଯାଇ ସେକ୍ରେଟେରିଏଟରେ। ଯେତେ ପର୍ଯ୍ୟନ୍ତ କଂଗ୍ରେସର ବିଜୟ ବାନ ନ ଉଡ଼ିଛି ରାଜ୍ୟ ସଚିବାଳୟରେ ଏବଂ ରାଜ୍ୟ ବିଧାନସଭାରେ। ବନ୍ଧୁଗଣ, ଆପଣ ମାନଙ୍କ ଭିତରେ ଶକ୍ତି ଅଛି, ଆପଣ ମାନଙ୍କ ଭିତରେ ଉଦ୍ଦୀପନା ଅଛି। ଯେତେବେଳେ ସବୁ ଯେତେବେଳେ କଂଗ୍ରେସ ଓଡ଼ିଶା କଂଗ୍ରେସ ଯେତେବେଳେ ଧରାଶାୟୀ ହେଇଛି, ଓଡ଼ିଶା କଂଗ୍ରେସ ଯେତେବେଳେ ନିମ୍ନଗାମୀ ହେଇଛି, ଓଡ଼ିଶା କଂଗ୍ରେସ ଯେତେବେଳେ ଖରାପ ପ୍ରଦର୍ଶନ କରିଛି, ଏକମାତ୍ର ଜିଲ୍ଲା ବାଲେଶ୍ୱର ସବୁବେଳେ ପଥ ପ୍ରଦର୍ଶକ ହେଇଛି। ବାଲେଶ୍ୱରରୁ ହାଏଷ୍ଟ ଏମ୍ଏଲ୍ଏ ଏମ୍ପି ପଠାଇ କଂଗ୍ରେସକୁ ସଂକଟରୁ ଉଦ୍ଧାର କରିବା ପାଇଁ ଆଜି ଠିକ ସେହି ପରିସ୍ଥିତିରେ ଯେତେବେଳେ କଂଗ୍ରେସ ସମସ୍ତେ ଭାବୁଛନ୍ତି କଂଗ୍ରେସ ରସା ତଳକୁ ପଳାଇଥିଲା ଏପ୍ରିଲ ପୂର୍ବରୁ, ଯୋଉ ସମ୍ଭାବନା ସୃଷ୍ଟି ହେଇଛି ଏପ୍ରିଲ ପରେ, ଆଜି ବାଲେଶ୍ୱରରେ ସମ୍ଭାବନା ଆଶା ସେ କିରଣ ସେ ଜ୍ୟୋତି ଦେଖିପାରୁଛି ନବଜ୍ୟୋତିଙ୍କ ମାଧ୍ୟମରେ। କଲେ ମୋ ନାଁ ମଧ୍ୟ ଧରିଲେ ନାହିଁ ଟାଉନ ସଭାପତି, କଣ ମୋ ପୁଅ ସେଠି ଛିଡ଼ା ହେବ ନା ହବ ନାହିଁ, କଣ ତୁମର ମତଲବ, ଏଇଭଳି ଭାଷାରେ ମୋତେ କହିଲେ। ମୁଁ ତାଙ୍କୁ ରାତି 9:30 ବେଳେ ଜବାବ ଦେଇଥିଲି, ନବଜ୍ୟୋତି ବାବୁ ବା ସୁଲିଆ ବାବୁଙ୍କୁ ଆପଣ ପ୍ରାର୍ଥୀ କରନ୍ତୁ, ଆମେ କଂଗ୍ରେସ ଲୋକଙ୍କୁ ଏକଜୁଟ କରଉଛୁ କରିବୁ ଏବଂ ବାଲେଶ୍ୱର ଦେଖେଇଦେବ ଯେ ଆଗାମୀ ଦିନ ନିଶ୍ଚିତ ଭାବେ କଂଗ୍ରେସ ପାର୍ଟି ଏଠି ଜିତିବ। ବରିଷ୍ଠ ନେତ୍ରୀ ବାସନ୍ତୀ ନାୟକ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।